ଚାଲିଛି ଆଜ୍ଞା, ଡିପାର୍ଟମେଣ୍ଟ ଚାଲିଛି, ମୁଁ କାଲି କହିଥିଲି ଯେ ଇଟ୍ ଇଜ୍ ଅନ୍ ଦ ପ୍ରୋସେସ୍। ସାଧାରଣ ଲୋକ ଜଣେ ମାଡ଼ ଖାଉଛି, ତା ବାବଦରେ ଏତେ ଦିନ ସମୟ ଲାଗୁଛି ସରକାରଙ୍କୁ ଯେ ଆକ୍ସନ ନେବା ପାଇଁ ସରକାର ଡରୁଛି। ଆଚ୍ଛା ସାର୍, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଯେତେବେଳେ ଗୋଟେ ଜିନିଷରେ ଏଫଆଇଆର ହୁଏ, କୋର୍ଟକୁ ଚାଲେ, କ'ଣ ସାଙ୍ଗେ ସାଙ୍ଗେ ତାକୁ କରିଦିଅନ୍ତି? ଭିଜୁଆଲ ଥିଲେ କୋର୍ଟରେ ସାଙ୍ଗେ ସାଙ୍ଗେ କନ୍ଭିକ୍ସନ୍ କରିଦେବେ ଆଜ୍ଞା। ଦେ ଆର୍ ସୁଡ୍ ବି ଇନ୍ ଏ ଜୁଡିସିଆରି ସିଷ୍ଟମ୍। ଆଜ୍ଞା ଶୁଣ ଆଜ୍ଞା, ଦେଖନ୍ତୁ କିଏ ମାଡ଼ ଖାଏ, ଭିଡ଼ିଓ ପ୍ରମାଣକୁ କୋର୍ଟ ଗ୍ରହଣ କରେ ନାହିଁ, ଇନକ୍ୱାରି ହେବ, ସାକ୍ଷୀ ହେବ। ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଏଫଆଇଆର ଉପରେ ଗିରଫ ଆଜ୍ଞା, ଆଇନ ଯାହା କହୁଛି ମୁଁ ସେ ଭିତରେ ପଶିବାକୁ ଚାହେଁ ନାହିଁ। ଲ ୱିଲ୍ ଟେକ୍ ଇଜ୍ ଓନ୍ କୋର୍ସ।